हेलो फ्रेंड नमस्कार गुड मॉर्निंग मु प्रभाकर आपण देखुचंती ओडिया शक्ति टीवी आज मार्च 11 तारीख चलंतु जानि नबा आज दिनर टॉप न्यूज अपडेट देश विदेश ठू आरंभ करी ओडिशार समस्त गुरुत्वपूर्ण खबर जानि परिबे सेथिपई आपनको अनुरोध वीडियो टी शेष जाए निश्चय देखिबे वीडियो को लाइक करिबे जहा द्वारा आज दिनर सबु किछि टॉप न्यूज अपडेट जानि परिबे परवर्ती खबर जदि आपण ट्रेन यात्रा करुछंती तेबे आपण को पई बड़ खबर ट्रेन दीर्घ पथ यात्रा करुथिबा यात्री को पई कंबल ओ वेडिंग देवार सुविधा को पुणि थरे आरंभ करिबा पई घोषणा करिछि रेल मंत्रालय बोली जणा पडिछि परवर्ती खबर चारोटी राज्य रे बीजेपी रो बड़ विजय परे समस्त मतदाता को धन्यवाद जणाइछंती प्रधानमंत्री नरेंद्र मोदी अन्य पडे मोदी आहुरी मध्य कहिछंती जे आम मां भौणी माने बीजेपी को समर्थन देइछंती विशेष करी प्रथम करी मतदान करथिबा वोटर माने बीजेपी को अधिक वोट देइथिबार नरेंद्र मोदी कहिथिबार जणा पडिछि परदे खबर ओडिसा राजि नायब सरपंच पई निर्वाचन हबो 12 तारिख रे ब्लॉक अध्यक्ष निर्वाचन ओ 13 तारिख रे जिला परिषद अध्यक्ष पद पई निर्वाचन हबो जे पंचायत रे सरपंच ओ अधारु अधिक वार्ड मेंबर निर्वाचित होइचंती सेठारे नायब सरपंच निर्वाचन हबो बोली जणा पडिछि परदे खबर आसिला बड़ रिपोर्ट सारा विश्व रे 18 लाख रु अधिक भारतीय छात्र छात्री रही पाठ पढ़ुचंती सेथि मध्यरु दुबई रे 219,500 भारतीय छात्र छात्री रही पाठ पढ़ुचंती या सहित कानाडा रे 215,720 भारतीय छात्र छात्री पाठ पढ़ुथिबा बेले तृतीय रहिछि अमेरिका जेमुठी 211,930 जण भारतीय छात्र पाठ पढ़ुथिबार जणा पडिछि परदे खबर भारतर रणनीति चीन छानिया कारण भारत ओ प्रशांत महासागर चीन को घेरिबाकु तयारी होईछि आउ एक नुआ क्वाड ग्रुप एही ग्रुप रे भारत मालदीव श्रीलंका ओ मॉरिशस एकाठी होईथिबार जणा पडिछि खबर राष्ट्रपति निर्वाचन पई एबठु आरंभ होलाणी अंक कसा कारण जुलाई 24 तारीख रे शेष होउछि राष्ट्रपति रामनाथ कोविंद को कार्यकाल एभली परिस्थिति रे पांचटी राज्य रे निर्वाचन शेष होईछि सेबडे राष्ट्रपति निर्वाचन पई एबठु राजनीति सरगरम होइथिबार खबर मिलिछि परदे खबर हजार कोटी टंकार केन्द्रीय अनुदान रो वंचित होई पारे ओडिसा एहाकु फेरी पाइबा पई वर्तमान पर्यंत राज्य सरकार को पक्षरु ठोस पदक्षेप ग्रहण होइनाई बरम एते टंकार क्षति हेबार 2021-22 कृषि बजेट उपरे अधिक प्रभाव पड़िबो बोली जणा पडिछि परदे खबर गोवा रे काम देला मोदी को मैजिक सेपडे गोवा रे बीजेपी सरकार बीजेपी 20 आसन रे विजय हासिल करिछि या सहित दल को स्वाधीन विधायकक समर्थन मिलिछि मैजिक नंबर 21 होइतिबारु गोवा रे पुणी बीजेपी सरकार गढिबो बोली खबर आसीछि परदे खबर देशर मेडिकल कॉलेज गुडी करे इजी रे एडमिशन पई पंजीकरण प्रक्रिया आरंभ होइ जाइछि छात्र छात्री माने मार्च 14 तारीख मध्यान 12टा पर्यंत पंजीकरण ओ अपराह्न 3टा पर्यंत फी प्रदान करि परिबे बोली जणा पडिछि परवर्ती खबर भारत समेत विश्व रे बढिबो खाद्य संकट गहम ओटस ओ खाद्य रप्तानी बंद कला युक्रेन कारण युक्रेन ओ रूस मध्यरे युद्ध जारी रहिछि एभली परिस्थिति रे दिन को दिन खाद्य सामग्री महंगा होउछि ता सहित विश्व को खाद्य सामग्री रप्तानी बंद करिछि युक्रेन बोली जणा पडिछि परदे खबर ओडिसा रे 1600 टंका कमिला सुना दाम कारण 22 कैरेट सुनार मूल्य 10 ग्राम प्रति 48,200 टंका थिबा बेले 24 कैरेट सुनार मूल्य 10 ग्राम प्रति 52,580 टंका रे पहुँचि दिबार जणा पडिछि परदे खबर ब्लॉक चेयरमैन निर्वाचन पूर्वरु बीजेपी समर्थित समिति सभ्य को डराउछि बीजेडी केतेबेले धमक दौछि त केतेबेले पुलिस प्रशासनर भय देखाउछि बिजु जनता दल एमितिकि बीजेपी समर्थित समिति सभ्यक घरे राति अधिया चढ़ाऊ करुछि पुलिस एनै बीजेपी अभियोग करथिबार जणा पडिछि परवर्ती खबर बीजेपी रो दमदार विजय परे प्रधानमंत्री नरेंद्र मोदी को बड़ अपडेट 2024 रे पुणि थरे देश रे बीजेपी सरकार कारण
କିଛି ରାଜନୈତିକ ପଣ୍ଡିତ କହିଥିଲେ 2019ର ବିଜୟ 2017ରୁ ହିଁ ସ୍ଥିର ହୋଇଥିଲା। ଏବେ ସେହି ପଣ୍ଡିତମାନେ ପୁଣି କହିବେ 2022ର ଫଳାଫଳ 2024ର ଫଳାଫଳ ପାଇଁ ବାଟ ଫିଟାଇବ। ଅର୍ଥାତ 2022ରେ ଉତ୍ତରପ୍ରଦେଶରେ ବିଜେପି ବହୁମତ ହାସଲ କରିଛି, ତେଣୁ 2024 ମସିହାରେ ପୁଣି ଥରେ ଦେଶରେ ବିଜେପି ସରକାର ଆସିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତଦାତାମାନଙ୍କୁ ସମ୍ବୋଧିତ କରି କହିଥିବାର ଜଣାପଡ଼ିଛି। ଖବର ଭୁବନେଶ୍ୱର ମହାନଗର ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜଧାନୀର 76 ୱାର୍ଡରେ ମୋଟ 705 ବୁଥ କରାଯାଇଛି। ଏହିସବୁ ବୁଥରେ 705 ଜଣ ପ୍ରିଜାଇଡିଂ ଅଫିସର ରହିବେ। ସେପଟେ 10% ପ୍ରିଜାଇଡିଂ ଅଫିସରକୁ ରିଜର୍ଭ ରଖାଯାଇଛି। ସୁରୁଖୁରୁରେ ପରିଚାଳନା ପାଇଁ 5 ଆଦର୍ଶ ମତଦାନ କେନ୍ଦ୍ର କରାଯାଇଥିବାର ଖବର ମିଳିଛି। ଅର୍ଦ୍ଧେ ଖବର ହାର ମାନିଲା ଜାତୀୟ କଂଗ୍ରେସ, କାରଣ 5 ରାଜ୍ୟରେ କଂଗ୍ରେସ ଶୋଚନୀୟ ପରାଜୟର ସାମ୍ନା କରିଛି। କୌଣସି ରାଜ୍ୟରେ ବି ଦଳ ସରକାର ଗଠନ କରିବାରେ ବିଫଳ ହୋଇଛି। ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଜନମତକୁ ସ୍ୱୀକାର କରିଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ଏହି ଖବର ଭାରତରେ ଶସ୍ତା ହେବ ପେଟ୍ରୋଲ ଡିଜେଲ ଦର, ରୁଷ ଦେଲା ବଡ଼ ଡିସ୍କାଉଣ୍ଟ। ସେପଟେ ୟୁକ୍ରେନ ଆକ୍ରମଣକୁ ନେଇ ଆମେରିକା ଏବଂ ୟୁରୋପୀୟ ଦେଶ ରୁଷ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇଛନ୍ତି। ଏପରି ସ୍ଥିତିର ସାମ୍ନା କରୁଥିବା ରୁଷ ତୈଳ କମ୍ପାନୀମାନେ ଭାରତକୁ ବଡ଼ ଡିସ୍କାଉଣ୍ଟ ଅଫର୍ ଦେଇଛନ୍ତି। ଅର୍ଥାତ୍ ରୁଷର ତେଲ କମ୍ପାନୀମାନେ ଭାରତକୁ ଅଶୋଧିତ ତୈଳ ଦାମଠାରୁ 25-27% କମ୍ରେ ବିକ୍ରି କରିବା ପାଇଁ ଅଫର୍ ଦେଇଛନ୍ତି, ଯାହାରି ଫଳରେ ଭାରତରେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ଶସ୍ତା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ୁଛି ତାତି, ମାର୍ଚ୍ଚରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହୁଛି। ଆଗକୁ ଏହି ତାପମାତ୍ରା ଆହୁରି ବଢ଼ିପାରେ ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ତାହା ସହିତ ଗତ 24 ଘଣ୍ଟା ଭିତରେ 5 ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 35 ଉପରେ ରହିଥିବାର ଖବର ମିଳିଛି। ଅର୍ଦ୍ଧେ ଖବର ଆସିଛି 5 ରାଜ୍ୟର ଜନାଦେଶ ସବୁ ଆଶା ଓ ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ଟାଣି ପୁଣି ଥରେ 4 ରାଜ୍ୟରେ ସରକାର ଗଠନ କରିବାକୁ ଜନମତ ପାଇଛି ବିଜେପି। ଏପଟେ ଦର ବୃଦ୍ଧି, ଚାଷୀ ଓ ବେକାରୀ ଭଳି ସମସ୍ୟା ବିଜେପି ବେକରେ କଣ୍ଟା ହୋଇ ଲାଗିବ ବୋଲି ଆଶଙ୍କା କରାଯାଉଥିଲା, ହେଲେ ବିଜେପିର ଗେମ୍ ପ୍ଲାନ ବିରୋଧୀଙ୍କ ସବୁ ଆଶାର ପାଣି ପକାଇ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଓଡ଼ିଶାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। ଗାଇଡ୍ଲାଇନ୍ ଅନୁସାରେ ଶିକ୍ଷାନୁଷ୍ଠାନରେ ପିଇବା ପାଣି ଓ ORS ମହଜୁଦ ରଖିବାକୁ କୁହାଯାଇଛି। ସେହିପରି ପିଲାମାନଙ୍କୁ ପାଣି ବୋତଲ ସହ ସ୍କୁଲ ପଠାଇବାକୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ଖବର ମଣ୍ଡିରେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ, ଅର୍ଥବ୍ୟବସ୍ଥା ଯୋଗୁଁ ଉଠିପାରୁନି ଧାନ। ସେପଟେ ଭଦ୍ରକ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏହି ସମସ୍ୟା ଦେଖାଦେଇଛି। ଏହାସହ ଟୋକନ ଅବଧି ମଧ୍ୟ ସରି ଆସିଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ ଭାଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ହାରିଲେ ସୋନୁ ସୁଦଙ୍କ ଭଉଣୀ, କାରଣ ପଞ୍ଜାବର ମୁଗା ଆସନରେ ନିର୍ବାଚନ ଲଢ଼ୁଥିବା ସୋନୁ ସୁଦଙ୍କ ଭଉଣୀ ମାଲବିକା ସୁଦ ପରାଜିତ ହୋଇଥିବାର ଜଣାପଡ଼ିଛି। ସେ ଆମ ଆଦମୀର ପାର୍ଟିର ନେତାଠାରୁ ପରାଜିତ ହୋଇଥିବାର ଖବର ମିଳିଛି। ଏହି ଖବର ମୋଦି ଯୋଗୀଙ୍କ ଯୋଡ଼ିରେ ଧାରାସାଇ ବିରୋଧୀ, ସେପଟେ 37 ରେକର୍ଡ ଭାଙ୍ଗିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କାରଣ ଉତ୍ତରପ୍ରଦେଶରେ ପୁଣି ଥରେ ସରକାର ଗଠନ କରିବ ବିଜେପି ବୋଲି ଜଣାପଡ଼ିଛି। ତାହା ସହିତ 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 202। ବର୍ତ୍ତମାନ ସୁଦ୍ଧା ବିଜେପି 267 ସିଟ୍ରେ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ପୁଣି ମହେନ୍ଦ୍ର ସିଂ ଧୋନି ସାଜିଲେ ମେଣ୍ଟର, ଅଣ୍ଡର-19 କ୍ରିକେଟରମାନଙ୍କୁ ଦେଲେ ଲମ୍ବା ଲମ୍ବା ଛକା ମାରିବାର ଟିପ୍ସ, କାରଣ 26 ଆରମ୍ଭ ହେବାକୁ ଯାଉଛି IPL 2022। ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଏବଂ କୋଲକାତା ମଧ୍ୟରେ ଖେଳାଯିବ। ଏହାରି ମଧ୍ୟରେ ସୁରଟରେ ଲିଗ୍ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଧୋନି ବାହିନୀ। ସେପଟେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମେତ ରବିନ ଉଥାପ୍ପା, ଅମ୍ବାତି ରାଇଡୁ ଏବଂ ସାଥୀ ଖେଳାଳିମାନେ ଖୁବ୍ ପ୍ରାକ୍ଟିସ୍ ଜାରି ରଖିଥିବାର ଜଣାପଡ଼ିଛି। ତେବେ ପ୍ରାକ୍ଟିସ୍ରେ ଅଣ୍ଡର-19 ଖେଳାଳିମାନଙ୍କୁ ମହେନ୍ଦ୍ର ସିଂ ଧୋନି ଛକା ମାରିବାର ଟିପ୍ସ ଦେଉଥିବାର ଖବର ମିଳିଛି। ଦେଖାବ ନରେନ୍ଦ୍ର ମୋଦିଙ୍କ ସ୍ଥାନ ନେବେ ଅରବିନ୍ଦ କେଜରିୱାଲ, ଦେଶର ହେବେ ପ୍ରଧାନମନ୍ତ୍ରୀ, କାରଣ ପଞ୍ଜାବରେ ଆମ ଆଦମୀ ପାର୍ଟି ବିପୁଳ ବିଜୟ ହାସଲ କରିଛି। ତାହା ସହିତ
ପଞ୍ଜାବରେ ଆମ ଆଦମୀ ପାର୍ଟି ପ୍ରଥମ ଥର ପାଇଁ ସରକାର ଗଠନ କରିବ। ସେପଟେ ଆଗକୁ ଆପ୍ ଜାତୀୟ ଦଳ ହେବାକୁ ଯାଉଛି, ଏହା କଂଗ୍ରେସର ସ୍ଥାନ ନେବ। ଆଉ ମୋଦିଙ୍କ ସ୍ଥାନ ନେବେ ଅରବିନ୍ଦ କେଜରିୱାଲ, ପ୍ରଧାନମନ୍ତ୍ରୀ ହେବେ ଆମ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ ବୋଲି ଆମ ଆଦମୀ ପାର୍ଟି ପକ୍ଷରୁ ଦାବା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପାସଙ୍କୁ CISF ଚାକିରି। କାରଣ ଆପଣ ଯଦି ଚାକିରି ଖୋଜୁଛନ୍ତି ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ CIFରେ 249 ହେଡ୍ କନେଷ୍ଟେବଲ ପଦବୀରେ ଆବେଦନ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଆବେଦନ କରିବା ପାଇଁ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ସେପଟେ ସମୁଦାୟ 249 ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଦ୍ୱାଦଶ ପାସ୍ କରିଥିବା ଆଶାୟୀ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ତାହା ସହିତ ଆବେଦନ କରିବା ପାଇଁ ବୟସ ସୀମା 18-23 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆବେଦନ କରିବା ପାଇଁ 100 ଟଙ୍କା ଜମା କରିବାକୁ ପଡ଼ିବ। ମହିଳା ଏବଂ SC ST ଆଶାୟୀଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପିଲାମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ହେବ ନିର୍ବାଚନ ଆୟୋଗର କଡ଼ା ପ୍ରତିବନ୍ଧକ ହେତୁ ନିକଟରେ ନିର୍ବାଚନର ସମ୍ମୁଖୀନ ହୋଇଥିବା 5ଟି ରାଜ୍ୟରେ 85 ଲକ୍ଷ ଲିଟର ମଦ ଜବତ କରାଯାଇଛି। ତଥ୍ୟ ଅନୁଯାୟୀ ଏହି ସମୟ ମଧ୍ୟରେ 575.39 କୋଟି ଟଙ୍କାର ମୂଲ୍ୟର ନିଶା ସାମଗ୍ରୀ ମଧ୍ୟ ଜବତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଦେଖାଯିବ ସୂର୍ଯ୍ୟଗ୍ରହଣ। କାରଣ 2022 ମସିହାରେ ପ୍ରଥମ ଗ୍ରହଣ ଭାବରେ ସୂର୍ଯ୍ୟଗ୍ରହଣ ଦେଖାଯିବ। ପଞ୍ଚାଙ୍ଗ ଅନୁଯାୟୀ ପ୍ରଥମ ସୂର୍ଯ୍ୟଗ୍ରହଣ 30 ଏପ୍ରିଲ 2022 ହେବ। ଏହି ସୂର୍ଯ୍ୟଗ୍ରହଣ ଏକ ଆଂଶିକ ଚନ୍ଦ୍ରଗ୍ରହଣ ବୋଲି ବିଶ୍ୱାସ କରାଯାଏ। ସୂର୍ଯ୍ୟଗ୍ରହଣ ବୃଷ ରାଶିରେ ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ବରିଷ୍ଠ ନାଗରିକମାନଙ୍କୁ ପେନ୍ସନ୍, କେମିତି ମିଳିବ ଜାଣିନିଅନ୍ତୁ। କାରଣ କେନ୍ଦ୍ର ସରକାର ବରିଷ୍ଠ ନାଗରିକମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେପଟେ ଅଟଳ ପେନ୍ସନ୍ ଯୋଜନାରେ ଯଦି ଆପଣ ଦୈନିକ 55 ଟଙ୍କା ଡିପୋଜିଟ୍ କରିବେ ତାହେଲେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 1500-5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଆପଣ ଜାଣିଥିବେ ପ୍ରତ୍ୟେକ ଦିନ ଲୋକମାନେ ପାନ ବିଡ଼ି, ମଦ ସିଗାରେଟ୍ ଖାଇ ହଜାର ହଜାର ଏବଂ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଦୈନିକ 55 ଟଙ୍କା ଡିପୋଜିଟ୍ କରନ୍ତି ତେବେ ଆପଣଙ୍କୁ ଅଟଳ ପେନ୍ସନ୍ ଯୋଜନାରେ 60 ବର୍ଷ ହେବା ପରେ 1500-5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ତା ସହିତ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ ତାହେଲେ ତାଙ୍କ ନୋମିନିକୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତେଣୁ ବୟସ 18-40 ବର୍ଷ ହୋଇଥିଲେ ଆପଣ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ବୋଲି ଖବର ମିଳିଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।